ଆବର୍ଜନାରେ ଭର୍ତ୍ତି ହୋଇ ରହିଛି ବ୍ରହ୍ମପୁର ନଗର। ଆବର୍ଜନା ନାଳ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଲକ୍ଷ ଲକ୍ଷ ଟଙ୍କା ଯାଉଛି କୁଆଡ଼େ, ଏବେ ବି ଅଧାରେ ରହିଛି ନାଳର କାର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ସ୍ମାର୍ଟ ସିଟି ବ୍ରହ୍ମପୁର ମହାନଗର ଯେଉଁଠିକି ସ୍ୱଚ୍ଛ ସର୍ବେକ୍ଷଣରେ ପ୍ରତିବର୍ଷ ପାଉଛି ପୁରସ୍କାର। କିନ୍ତୁ ଦର୍ଶକ ବନ୍ଧୁ, ଟିକେ ଏ ଭିଡିଓ ଉପରେ ନଜର ପକାନ୍ତୁ, ଆଉ ଦେଖନ୍ତୁ କେମିତି ନାଳରେ କୁଢ କୁଢ ଅଳିଆ ଆବର୍ଜନା ପଡି ରହିଛି। ଏତେ ବଡ ନାଳଟି ସଫା ନ ହୋଇ ଭର୍ତ୍ତି ହୋଇ ରହିଛି ଅଳିଆ, ଏବଂ ନାଳରେ ଦୁଇ ପଟେ ରହିଛି ଦୁଇଟି ସାଇଟ। ଆପଣମାନେ ଏ ନାଳକୁ ଦେଖି ଭାବୁଥିବେ ଏ ନାଳଟି କେଉଁ ଗ୍ରାମର ହୋଇଥିବ, କିନ୍ତୁ ଏ ନାଳଟି ହେଉଛି ବ୍ରହ୍ମପୁର ମହାନଗରର 18 ନମ୍ବର ୱାର୍ଡ ରହୁତ ସାଇ ତ୍ରିବେଣୀ ନଗର ପାଖର। ଏଇ ନାଳ ଉପରେ ଟିକେ ନଜର ପକାନ୍ତୁ, ଆଉ ଦେଖନ୍ତୁ ଏଇ ନାଳରେ କେମିତି ଭର୍ତ୍ତି ହୋଇ ରହିଛି ଅଳିଆ ଏବଂ ଆବର୍ଜନା। ଏଇ ନାଳରେ ଏତେ ପରିମାଣରେ ଅଳିଆ ଆବର୍ଜନା ଭର୍ତ୍ତି ହେଲାଣି ଯେ ଏଇ ନାଳଟି ଏକ କୃତିମ ରାସ୍ତା ପାଲଟି ଗଲାଣି, ଏବଂ ସେଇ ନାଳ ଉପରେ ଏକ ପୋଲ ରଖି ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଦୀର୍ଘ ଦିନ ହେବ ସେଇ ନାଳକୁ ତିଆରି କରିବି କହି ଅଧା କାମରେ ପଡି ରହିଛି। ନା ନାଳ ତିଆରି କରାଯାଉଛି ଏବଂ ନା ଅଳିଆ ଆବର୍ଜନା କରାଯାଉଛି, ସେମିତି ହିଁ ପଡି ରହିଛି ସେଇ ନାଳ। ସେଇ ନାଳରେ ଏତେ ସାରା ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଥିବାରୁ ମଛା ମାଛି ଦାଉରୁ କଷ୍ଟ ପାଉଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଯେବେ ବର୍ଷା ହୋଇଯାଏ ନାଳର ପାଣି ଆସି ସିଧା ଘରେ ମଧ୍ୟ ପଶେ। ନାଳ ଭିତର ଦେଇ ପାଇପ୍ ଲାଇନ୍ ଯାଇଛି, ଆବର୍ଜନା ଭର୍ତ୍ତି ହୋଇଥିବା ପାଇପ୍ର ପାଣି ପିଉଛନ୍ତି ସ୍ଥାନୀୟ ବାସିନ୍ଦା। ନାଳରେ ଅଳିଆ ଆବର୍ଜନା ପାଇଁ ସ୍ଥାନୀୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହା ସହ ନାଳରେ ଗୋଟିଏ ପାର୍ଶ୍ୱରେ ରହିଛି ହନୁମାନ ନଗର ଏବଂ ଅନ୍ୟ ପାର୍ଶ୍ୱରେ ରହିଛି ରହୁତପେଣ୍ଟ ସାହି ଏବଂ ସହରର ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଲୋକମାନେ ଯିବା ଆସିବା କରୁଥିବା ବେଳେ ଏବେ ସେହି ନାଳକୁ ତିଆରି କରିବା ପାଇଁ ସେହି ରାସ୍ତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏବେ ସେଠାରେ ଲୋକମାନେ ଯିବା ଆସିବା କରିବାର ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏବେ ତାଙ୍କୁ ଯିବା ଆସିବା ପାଇଁ ସାହାରା ସାଜିଛି ଏକ ନିର୍ଜୀବ ପୋଲ। ଏହି ପୋଲ ଖୁଣ୍ଟ ଦେଇ ଛୋଟ ପିଲା ସହ ମହିଳା ବୃଦ୍ଧ ସମସ୍ତେ ଯିବା ଆସିବା କରୁଛନ୍ତି। ଆଉ ଯିବା ଆସିବା କରିବା ସମୟରେ ଯଦି ଟିକେ ସନ୍ତୁଳନ ହରାଇ ଦିଅନ୍ତି ତାହେଲେ ନାଳ ଉପରେ ପଡ଼ିଯାଆନ୍ତି ସ୍ଥାନୀୟ ବାସିନ୍ଦା। ଏପରି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି ଏହି ନାଳ। 2016ରେ ଏହି ନାଳ ପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ବୋଲି କାନ୍ଥରେ ଲେଖାଯାଇଛି, କିନ୍ତୁ କୌଣସି ପ୍ରକାର କାମ ହୋଇନାହିଁ ସେହି ନାଳରେ। ପୁଣି 2022ରେ ମଧ୍ୟ ନାଳ ତିଆରି ପାଇଁ ପଇସା ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି ଅଧାରେ ରହିଛି ନାଳର କାର୍ଯ୍ୟ। ନେତାମାନେ ନାଳ ତିଆରି କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇ କାମ କରୁନାହାନ୍ତି। ଠିକ୍ ସେହିପରି ଏଥର ମଧ୍ୟ ନିର୍ବାଚନରେ ଭୋଟ ହାତେଇବା ପାଇଁ ନେତା ମନ୍ତ୍ରୀମାନେ ସେହି ସ୍ଥାନକୁ ଯାଇ ସେଠାକାର ସ୍ଥାନୀୟ ବାସିନ୍ଦାକୁ ପ୍ରତିଶ୍ରୁତି ଦେଇଛନ୍ତି ସତ, କିନ୍ତୁ ନିର୍ବାଚନ ପରେ କୌଣସି ନେତା ମନ୍ତ୍ରୀଙ୍କର ଦେଖା ଦର୍ଶନ ମିଳୁନି। ତେବେ ନାଳ କାର୍ଯ୍ୟ ତିଆରି ପାଇଁ ଦାବି କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡିଓ ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଏବଂ ଆମ ଚ୍ୟାନେଲଟିକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। ବ୍ୟୁରୋ ରିପୋର୍ଟ, TVP News 9।